লাগে টোকা সব থেরা বাটেরা বোকা এটা মু 100% সিওর যেতবেଳକୁ ମୁଁ ନାରେସନ ଗାଇଲି ଏଇଟା ଯୋଉ ସେ ପାର୍ଟି କଲ ସେଟା ଶଳା ମୋ ପାଇଁ ନଥିଲା ଏ ଦି ଜଣ ପାଇଁ ଥିଲା ମୁଁ ଜାଣିପାରୁଛି ଭେରି ଗୁଡ୍ ଥଣ୍ଡା ଲାଗୁଛି ନା ଟୋଟାଲ ପିନ୍ଧିକି ହେଇଛୁ ତମେ ତ ଦହି ଲସି ସର୍ବତ ସମାନ ଏଥିରେ ତମେ ଦି ଜଣ ସମାନ ମୋର କିଛି କାମ ନାହିଁ ଡାଇରେକ୍ଟ ମ୍ୟୁଜିକ 1 2 ମାଧୁରୀ ଦେଖେ ଆଉ ଭାସ୍କର ଭାଇକୁ ମନରେ ଲାଗିଲା ସେ